ପଥର ଖଣି ବିସ୍ଫୋରଣ ମାମଲାରେ ତିନି ମୃତ, ତହସିଲଦାର ନିଲମ୍ବିତ। କେହି ମରିନାହାନ୍ତି ବୋଲି ବାଦ୍ ପଡ଼ିଛନ୍ତି କି ଆଉ ଦୁଇ ତହସିଲଦାର? ଟେଣ୍ଡର ଫିକ୍ସିଂ ଓ 8 କୋଟି ଟଙ୍କା ଖଣି ଲୁଟ୍ ସନ୍ଦେହ ଘେରରେ ତହସିଲଦାର। ଅବାଧ ବିସ୍ଫୋରଣ ଓ ପଲ୍ଲୀସଭା ନଥାଇ ପଥର ଖଣିକୁ ଅନୁମତି। ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ହୋଇ ଦିନ ଗଡ଼ୁଛି। କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଲେ ଦାୟୀ କିଏ? ପଥର ଖଣି ବିସ୍ଫୋରଣରୁ ତିନି ଜଣଙ୍କ ଜୀବନ ଚାଲିଯିବା ପରେ ପ୍ରଶାସନ ଚଳଚଞ୍ଚଳ ହୋଇପଡ଼ିଛି। ତାହା ପୂର୍ବରୁ ଜିଲ୍ଲାରେ ପଥର ଖଣିର ଅବାଧ ବିସ୍ଫୋରଣ, ଖଣି ଟେଣ୍ଡର ଫିକ୍ସିଂ, ଅନୁମତି ନଥାଇ କୋଟି କୋଟି ଟଙ୍କାର ପଥର ଖଣି ଚାଲାଣ ଭଳି ଘଟଣାରେ କିଛି ତହସିଲଦାର ଅଧିକାରୀଙ୍କ ସମ୍ପୃକ୍ତି ନେଇ ବାରମ୍ବାର ଅଭିଯୋଗ ଆସିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଶେଷରେ ତିନି ଜଣଙ୍କ ଜୀବନ ଚାଲିଯିବା ପରେ ଜଣେ ତହସିଲଦାର, ଏଆର୍ଆଇ ଓ ରେଭିନ୍ୟୁ ସୁପରଭାଇଜର ନିଲମ୍ବିତ ହୋଇଛନ୍ତି। କିନ୍ତୁ ଆଉ କିଛି ତହସିଲଦାର ଅବାଧ ବିସ୍ଫୋରଣ, ଖଣି ଟେଣ୍ଡର ଫିକ୍ସିଂ, ଅନୁମତି ନଥାଇ ପଥର ଖଣିରୁ କୋଟି କୋଟି ଟଙ୍କାର ପଥର ଖଣି ଚାଲାଣ ଘଟଣାରେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ରାୟଗଡ଼ା ଜିଲ୍ଲାର ଗୁଣୁପୁର ତହସିଲ ଓକିଲଗୁଡ଼ା ପଥର ଖଣି ବିସ୍ଫୋରଣରେ ତିନି ଜଣଙ୍କ ମୃତ୍ୟୁ ହୋଇଥିଲା। ଉକ୍ତ ମାମଲାରେ ପ୍ରଥମେ ରେଭିନ୍ୟୁ ସୁପରଭାଇଜର ଓ ଏଆର୍ଆଇଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଥିଲେ। ଏବେ ସ୍ଥାନୀୟ ତହସିଲଦାର ଶ୍ରୀ ଲକ୍ଷ୍ମୀନାରାୟଣ ସାବତଙ୍କୁ ସରକାର ନିଲମ୍ବନ କରିଛନ୍ତି। ଗୁଣୁପୁର ପଥର ଖଣି ବିସ୍ଫୋରଣ ଘଟଣାରେ ତିନି ଜଣଙ୍କ ମୃତ୍ୟୁ ପରେ ସେଠାକାର ତହସିଲଦାର ନିଲମ୍ବିତ ହେଲେ। କିନ୍ତୁ କଲ୍ୟାଣସିଂହପୁର ତହସିଲ କାଣିପାଇ ପଥର ଖଣିରେ ବାରମ୍ବାର ଅବାଧ ବିସ୍ଫୋରଣକୁ ଅଞ୍ଚଳବାସୀଙ୍କ ଜୀବନ ପ୍ରତି ବିପଦ ଓ ପଲ୍ଲୀସଭା ନ ହୋଇ ପଥର ଖାଦାନ ଲିଜ୍ ହୋଇଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କଲେ ମଧ୍ୟ ଜିଲ୍ଲା ପ୍ରଶାସନ ଦୀର୍ଘ 3 ମାସ ହେଲାଣି ଚୁପ୍ ବସିଛନ୍ତି। ସେହିଭଳି ମୁନିଗୁଡ଼ା ତହସିଲଦାର ସାନମୁଦ୍ରା ପଥର ଖଣି ଟେଣ୍ଡର ଫିକ୍ସିଂ, କାନ୍ଦାରବାଲି ଖଣି ଖାଦାନରେ ଅବାଧ ବିସ୍ଫୋରଣ, ସେହି ଖଣି ଖାଦାନରୁ 15,000 ବଦଳରେ 7,29,142 ସ୍ୱୟଂ ପରିମାଣ ଖଣି ଉଭାନ ଓ 8 କୋଟି ଟଙ୍କା ଖଣି ରାଜସ୍ୱ ବଡ଼ ଘୋଟାଲା ରହିଛି। ଆରପଟେ ଖଣି ନବୀକରଣ ପାଇଁ ସମ୍ପୂର୍ଣ୍ଣ ଅନୁମତି ମିଳିନାହିଁ। ସେହି ପଥର ଖଣି ବିସ୍ଫୋରଣରେ ଲାଗୁଛି ରିଗ୍ ବୋର, ଯାହାକି କୌଣସି ପଥର ଖଣିରେ ବ୍ୟବହାର ନିଷେଧ। ଏଥିରେ ମୁନିଗୁଡ଼ା ତହସିଲଦାରଙ୍କ ସିଧାସଳଖ ସମ୍ପୃକ୍ତି ଗନ୍ଧ ବାରି ହେଉଛି। କିନ୍ତୁ ସବୁ ନିୟମକୁ ଉର୍ଦ୍ଧ୍ୱରେ ରହିଛନ୍ତି ସେହି ତହସିଲଦାର। ସବୁ ଘଟଣା ପ୍ରଶାସନକୁ ଜଳ ଜଳ ହୋଇ ଦିଶୁଛି। କିନ୍ତୁ ଏହି ସବୁ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା ସାଜିବା ପଛର ଉଦ୍ଦେଶ୍ୟ କ'ଣ ହୋଇପାରେ ବୋଲି ପ୍ରଶ୍ନ ହେଉଛି। ଅବାଧ ବିସ୍ଫୋରଣକୁ ଅଙ୍କୁଶ ଲଗାଇବାରେ ପ୍ରଶାସନ ବିଫଳ ହେବା ଫଳରେ ଆଜି ଜିଲ୍ଲାର ତିନି ଜଣଙ୍କ ଜୀବନ ଚାଲିଯାଇଛି ଏବଂ ଆଉ କିଛି ବ୍ୟକ୍ତି ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଆ ପଛରେ ମୁଖ୍ୟତଃ ଦାୟୀ କିଏ? ଜିଲ୍ଲା ପ୍ରଶାସନ ସମୟ ଥାଉଣୁ କାହିଁକି ସମଗ୍ର ଜିଲ୍ଲାରେ ହେଉଥିବା ବ୍ଲାଷ୍ଟିଂ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି? କିନ୍ତୁ ଅବାଧ ବିସ୍ଫୋରଣ କେଉଁ କେଉଁ ଜାଗାରେ ଅଛି, ତାର ଗୋଟେ ଷ୍ଟ୍ରାଟେଜି ମେକ୍ କଲା ନାହିଁ କାହିଁକି? ଟାସ୍କ ଫୋର୍ସ ଗଠନ କଲେ ନାହିଁ କାହିଁକି? ଲୋକମାନେ ବାରମ୍ବାର ଅଭିଯୋଗ କରିବା ପରେ ବି ଜିଲ୍ଲା ପ୍ରଶାସନ ଚୁପ୍ ରହିଲା କାହିଁକି? ଆ ପଛରେ ଗୋଟେ ବହୁତ ବଡ଼ ସନ୍ଦେହ ରହୁଛି ପ୍ରଥମତଃ। ଦ୍ୱିତୀୟତଃ, ଅବାଧ ପଥର ଖଣି ଚାଲାଣ, କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର। ବାରମ୍ବାର ଅଭିଯୋଗ ଆସୁଛି ଜିଲ୍ଲା ପ୍ରଶାସନ ନିକଟକୁ, କିନ୍ତୁ ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀମାନେ ଖଣି ଅଞ୍ଚଳକୁ ପରିଦର୍ଶନ କରି ଆସିବା ପରେ ଆହୁରି ପୁଣି ଜୋରଦାର ଚାଲିଛି ଖଣି ପଥର ଚଲାଣ ଏବଂ ବିସ୍ଫୋରଣ। ଜିଲ୍ଲା ପ୍ରଶାସନ ଅଧିକାରୀ ଯିବା ପରେ କାହିଁକି ପଥର ଖଣିକୁ ସିଲ୍ କରାଯାଉନାହିଁ? ସାଧାରଣ ଖଣି ପଥର ବିସ୍ଫୋରଣର ପୂର୍ବରୁ କିମ୍ବା ଖଣି ପଥର ବିସ୍ଫୋରଣ ଇଣ୍ଟେଲିଜେନ୍ସ ଯଦି ଶାସନ କଳ ପାଖରେ ପହଞ୍ଚି ପାରୁନି, ତାହେଲେ ମାଓବାଦୀଙ୍କ ବଡ଼ ବଡ଼ ବିସ୍ଫୋରଣକୁ ପ୍ରଶାସନ କିଭଳି ଅଟକେଇବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାୟଗଡ଼ାରୁ ଶିବାଜୀ ଦାସ, ଜେବି ନ୍ୟୁଜ୍।